ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମାନେଶ୍ୱର ବ୍ଲକ ସୁରଡ଼ା ପୁରୁଣା ବଳାରଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକାଶ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ବରିଷ୍ଠ ବିଜେପି ନେତା ନାଉରୀ ନାୟକ ଉଦ୍ଘାଟନ କରିଥିବା ବେଳେ ସୁରଡ଼ା ଅଞ୍ଚଳର ଶତାଧିକ ସଂଖ୍ୟାରେ ଲୋକ ପହଞ୍ଚି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ଶିବିରରେ ମେଡିସିନ କାର୍ଡିଓଲୋଜି ହାର୍ଟ ବିଭାଗର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅଞ୍ଚଳର ସ୍ୱାସ୍ଥ୍ୟସେବା ଠିକ୍ ନଥିବା ବେଳେ ବିକାଶ ଫାଉଣ୍ଡେସନ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଗରିବ ଲୋକଙ୍କୁ ବେଶ୍ ଲାଭଦାୟକ, ଯାହାକୁ ନେଇ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ପ୍ରୟାସ ନେଇ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ସବୁ ଦେଖୁଛନ୍, ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରୁଛନ୍, ଆଉ ବଡ଼ ବଡ଼ ଡାକ୍ତରମାନେ ଆଇଛନ୍, ଆମେ ସବୁ ଦେଖେଇକିରି ଉଷ କଷା। ଦୁର୍ବଳ ଲାଗୁଛେ, ଦେହ ଦରଦ କରୁଛେ, ଗୋଡ଼ା ଚେଉଁଛେ, ଡକ୍ଟର ଦେଖାଲୁ, ଆଉ ସବୁ ଭଲ କହିଲେ ଉଷ କଷା ଖାଇବ ନେବ ବୋଲିକରି ଡକ୍ଟର ଲେଖି ଦେଇଛନ୍, ଉଷ କଷା ନେବ ଆଉ ଖାଇବ। କାରଣ ଏ ଅଞ୍ଚଳରେ ବହୁତ ପ୍ରକାର ପାଣିର ଅଭାବ, ମାନେ ଅଭାବରୁ ତାଙ୍କର କିଡ଼ନୀ ପେସେଣ୍ଟ ସବୁ ଅଛନ୍ତି, ଏବଂ ଅନେକ ଲୋକମାନେ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା ପାଇଁ ଦୂର ପଡ଼ୁଛି। ତେଣୁ ଏଠି ଡକ୍ଟରମାନେ ଆସିଲେ ଦେଖିପାରିବେ, ସେଥିପାଇଁ ଆମେ ଏଇ ଜାଗାକୁ ସ୍ଥିର କରାଗଲା। ନିଶ୍ଚିତ ଭାବରେ ଏଠି ଲୋକମାନେ ଦେଖୁଛନ୍ତି, ଏବେ ଯେଉଁଭଳିଆ ବୟସ୍କ ଲୋକମାନେ ଯେଉଁମାନେ କି ସଦର ମହକୁମାକୁ ଯିବା ପାଇଁ ହେଲେ ତାଙ୍କୁ ଅନେକ ପଇସା ଖର୍ଚ୍ଚ ଲାଗିବ, ଏବଂ ମାନସର ପାଖରେ PHC ଅଛି, ସେଠି ବି ଡକ୍ଟର ନାହାନ୍ତି। ତେଣୁ ଇଏ ତାଙ୍କୁ ଲୋକମାନେ ସୁବିଧା ପାଆନ୍ତୁ, ଏଥିପାଇଁ ଆଜି ସ୍ୱାସ୍ଥ୍ୟ ସେବା କରାଯାଇଛି। ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ବୋଲେ ତ ମୁଁ ଏହାକୁ ସ୍ୱାଗତ କରୁଛି, ଅଭିନନ୍ଦନ ବି ଜଣୁଛେ। ଯାହା ହଉ, ଗ୍ରାମାଞ୍ଚଳରେ ଯେଉଁ ଗମନାଗମନର ସୁବିଧା ନାହିଁନ, ଲୋକେ ଦୂରଦୂରାନ୍ତରୁ ଯାଇକରି ସଦର ମହକମାରେ ଦେଖାବାର୍ ଲାଗି ଅସୁବିଧା ହେଉଛେ, ଆଉ କେତେବେଳେ ଯାଉଛନ୍ ତ ଏଥର ଦୂର ଗଲାବେଳେ ବି ଡାକ୍ତରକୁ ଭେଟି ନାଇ ପାର୍ବା। ଯାହା ଏଇଟା ଗୋଟେ ବଡ଼ ପଦକ୍ଷେପ ଯେ ଗାଁରେ ଆସିକରି ଲୋକମାନେ ସ୍ୱାସ୍ଥ୍ୟ ସେବା ନେଉଛନ୍, ଏବଂ ତାମାନେ ଏଥିରେ ମାଗଣାରେ ଉପକୃତ ହେଉଛନ୍, ବହୁତ ପ୍ରକାର ସହାୟକ ହେଉଛି। ଆମର ଇନ ଦେଖୁଛୁ ଆମେ ଯେ ବହୁତ ଇଫେକ୍ଟେଡ୍ କିଡ଼ନୀ ପେସେଣ୍ଟ ରହୁଛନ୍, ମାନେ ପାଣିର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି କିଡ଼ନୀ ବେମାରୀ ବହୁତ ହେଉଛନ୍, ଆଉ ତାର ଲାଗି ବି ପ୍ରତିକାର କରିବାର ଲାଗି ବି ଚେଷ୍ଟା କରିବାର ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ତାର ପରେ ପରେ ଆମର ଇନ ବୟସ୍କ ବ୍ୟକ୍ତିମାନେ ଯେନ୍ମାନେ ଅଛନ୍, କି ଯେନ୍ମାନେ ଯାଇ ନାଇଁ ପାର୍ବାର୍, ମାନେ ଆମର ଡକ୍ଟର ମେଡ଼ିକାଲ୍ମାନଙ୍କୁ ବି, ଆଉ ଗଲେ ସେନ୍କେ ପହଞ୍ଚିଲା ବେଲ୍କେ ଡକ୍ଟର ନାଇଁ ରହିବାର୍ ବି, ସେଥିଲାଗି ଆମର ଡୋର୍ ଷ୍ଟେପ୍କେ ମାନେ ଡୋର୍ ଷ୍ଟେପ୍କେ ଆଜି ଆମର ପାଖେ ଆସିଛନ୍ ଡକ୍ଟରମାନେ, ଯେନ୍କି ଭୁବନେଶ୍ୱରରୁ ଆସିଛନ୍, ଆଉ ତାଙ୍କୁ ଦେଖେଇକିରି ଲୋକମାନେ ଉପକୃତ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।